শুভ অভিনন্দন পিলামানে, আশা করছি সমস্ত ভালো থাকবে। আজ আমি আলোচনা করবি ওড়িশা আদর্শ বিদ্যালয় সংগঠনর বেসলাইন টেস্ট 2021-22 মশিয়ার সপ্তম শ্রেণীর বেসলাইন টেস্ট ওড়িয়া বিষয়ের। টাইম অছি 2 ঘন্টা, ফুল মার্ক অছি 50। তবে প্রথম প্রশ্ন আসছি, নির্দেশানুসারে উত্তর প্রশ্নগুলির উত্তর দিও। 1 নম্বরে দিয়ে যাইথিবা অনুচ্ছেদকে পাঠ করে তলে থাকা প্রশ্নগুলির ঠিক উত্তর বাছি লেখ। তবে এর 5টি প্রশ্ন উত্তর করা পড়ব। পিলা মানে তুমি অনুচ্ছেদকে ভালোভাবে নিজে পড়ে দেব, ভিডিওটি পজ করি মধ্যে পড়ি পারিব। তো মু পড়ি সারিছি, তেমন মু কেবল উত্তরকু কহুছি। উত্তর করে আসছি, হরেকৃষ্ণ মহতাব জন্মবেলকু ওড়িশা কিপর থিলা। অপশনগুলি মধ্যে রয়েছে 1 স্বাধীন, 2 পরাধীন, 3 মুক্ত, 4 বন্দী। তবে সঠিক উত্তর হব 2 পরাধীন। তবে হরেকৃষ্ণ মহতাব জনে কেউ প্রকার লোক থিলে? রাজনৈতিক সংগ্রামী, ঐতিহাসিক সংগ্রামী, স্বাধীনতা সংগ্রামী, কৃষি বিকাশ। তবে সঠিক উত্তর হব স্বাধীনতা সংগ্রামী। 3 গ, সে ভাষা সুরক্ষা আন্দোলন কোন থিলে? তবে সঠিক উত্তর হব পুরোধা পণ্ডিত সভ্য সভাপতি মধ্যরু 1, সঠিক উত্তর হব পুরোধা। ঘ, সে ছাত্রাবস্থার কাহা সকাশে জীবন উৎসর্গ করে? অপশন রয়েছে পিতামাতা, বন্ধুবান্ধব, প্রেমিক, প্রেমিকা, দেশজাতি। অপশন 4 হব সঠিক উত্তর দেশজাতি। ইংরেজ মানে হরেকৃষ্ণ কাহা সহ তুলনা করে? বাঘ, সিংহ, হাতি, গয়াল। তবে সঠিক উত্তর হব অপশন 2, সিংহ। এবে পরবর্তী প্রশ্নকে যা, সমস্ত প্রশ্নের উত্তর দিও। 25টি প্রশ্ন অছি, 1 মার্ক লেখায়। এরে আসছি 2 নম্বর, এরে বর্ষরে কতটি ঋতু আসে? 6, 4, 3, 5। সঠিক উত্তর হব অপশন আই, 6। বিরে খদ্যত কতবেলে উড়িবলে? সকাল, দ্বিপহর, সন্ধ্যা, রাতি। সঠিক উত্তর হব অপশন ট্রিপল আই, সন্ধ্যা। সি, কেউ মানে সিংহদ্বার নিকটে থাই শ্রীকৃষ্ণকে ডাকুছেন? রাধা, গোপসুত, রাম, যশোদা। তবে সঠিক উত্তর হব ডবল আই, গোপসুত। জন্মভূমি কাহা সহ তুলনীয়? ডি রে। অপশন গুড়ি রয়েছে পিতা, মাটিমা, মা, ভাই। সঠিক উত্তর হব ত্রিপুল আই, মা। ই, পরিবারের ফুটিলা ফুল মানে কি? পিতামাতা, সাঙ্গ মানে, জেজেবাপা, ভাই ভৌণী। তো সঠিক উত্তর হব আই, ভি, ভাই ভৌণী। এফ, নদী সুয়র এক পাশে কি বসছি? মৌনবক, মাছ, গোপাল বালক, শঙ্খচিল। তবে সঠিক উত্তর হব অপশন আই, মৌনবক। জি, আধুনিক ওড়িয়া কাব্য সাহিত্যের শ্রেষ্ঠ ছন্দকবি ভাবে কি পরিচিত? সারা দাস, বনওয়ালী দাস, কুন্তলা কুমারী, রাধামোহন গড়নায়ক। তবে সঠিক উত্তর হব আই, ভি, রাধামোহন গড়নায়ক। ধূলি কিভাবে ভাবে পৃথিবী পৃষ্ঠের পড়ে রয়েছে? আই, নির্বিকার ভাবে, ডবল আই, নিঃস্ব ভাবে, অভিমানের মৃতপায় ভাবে। তবে আই হব নির্বিকারে পড়ে রয়েছে। বনবাণী গদ্যের লেখক কি? সারা দাস, জগন্নাথ দাস, গোপন দাস, বনওয়ালী দাস। তবে সঠিক উত্তর হব ত্রিপুল আই, গোপবন্ধু দাস। ডে সিং ভারতর বাণী, গীতাবাণী, ভাগবত বাণী, বনবাণী, ঋষিবাণী। তবে সঠিক উত্তরটি হচ্ছে ত্রিপুল আই, বনবাণী হি ভারতর বাণী। 1921 মশিয়া মহাত্মা গান্ধী প্রচার উদ্দেশ্যে ডেস্কু আসলে সম্বলপুর, পারালাখেমুন্ডি, খোর্ধা, কটক। তবে সঠিক উত্তর হব ডবল আই, পারালাখেমুন্ডি। কঠিন ডেস বলরে সে অল্পকাল মধ্যে তৃতীয় শ্রেণী পাস করে। অপশন গুড়ি মধ্যে রয়েছে অধ্যবসায়, শক্তি, পরিশ্রম, দক্ষতা। তবে সঠিক উত্তর হব অধ্যবসায়। এম, নৈরাশ্যর অর্থ কোণ? আই রয়েছে আশা, নিরাশা, শান্তি, আশা শূন্যতা। তবে সঠিক উত্তর হব এটি 2টি যাক হয়েপরে ডবল আই মধ্যে নিরাশার অর্থ যাহা, আশা শূন্যতা মধ্যে সেয়া। তবে 2টি যাক উত্তর মধ্যে উচিত হয়েপার। এন, আমেরিকার সবুঠু ভালো জিনিসটি কোণ? টঙ্কা পয়সা, অধ্যাপনা, চাকরি, শারীরিক পরিশ্রম। তবে সঠিক উত্তরটি হচ্ছে আই, ভি, শারীরিক পরিশ্রম। পাদরে চালি গলাবেলে রাস্তার কেউ পাখে চালিব? মঝিরে, বামরে, ডাহাণরে। তবে সঠিক উত্তরটি হচ্ছে বামরে। পি, ডেস আলো জ্বলিলে আগকু যাওয়া পাই সূচনা মিলে? নালি, ধলা, সবুজ, গোলাপি। তবে সঠিক উত্তরটি হচ্ছে সবুজ। কিউ, জাহাজর ডেই পড়ি থাকা কয়েদীটি জনক কি? সবরকর,
ବାଲ ଗଙ୍ଗାଧର ଥିଲେ ଗାନ୍ଧୀଜୀ ସୁଭାଷ ବୋଷ ତେବେ ସଠିକ ଉତ୍ତରଟି ହେଉଛି ସବରକର ଆର୍ ସବରକର ଆଣ୍ଡାମାନ ଜେଲରେ କେତେ ବର୍ଷ କଟାଇଥିଲେ ଦଶ ପାଞ୍ଚ ତିନି ଆଠ ତେବେ ସଠିକ ଉତ୍ତରଟି ହେଉଛି ଅପସନ୍ ଆଇ ଦଶ ଏସ୍ ଆର୍କିମିଡ଼ିସ୍ ଦେଶ ଦେଶରେ ଜନ୍ମଗ୍ରହଣ କରିଥିଲେ ଆମେରିକା ଇଟାଲୀ ରୋମ୍ ଭାରତ ତେବେ ସଠିକ ଉତ୍ତରଟି ହେଉଛି ଡବଲ ଆଇ ଇଟାଲୀ ଟି ବିବେକାନନ୍ଦଙ୍କର ପିତାଙ୍କର ନାମ କ'ଣ ରମାକାନ୍ତ ପାତ୍ର ରାମକୃଷ୍ଣ ରଥ ବିଶ୍ୱନାଥ ଦତ୍ତ ଶ୍ରୀଚନ୍ଦନ ସିଂ ତେବେ ସଠିକ ଉତ୍ତରଟି ହେଉଛି ତ୍ରିପୁଲ ଆଇ ବିଶ୍ୱନାଥ ଦତ୍ତ ବିବେକାନନ୍ଦଙ୍କର ଜନ୍ମ ଡେସ୍ ମସିହାରେ ହୋଇଥିଲା ଅଠରଶହ ପଚାଶ ଅଠରଶହ ତିରିଶ ଅଠରଶହ ତେଷଠି ଅଠରଶହ ଅଶୀ ତେବେ ସଠିକ ଉତ୍ତରଟି ହେଉଛି ଅଠରଶହ ତେଷଠି ଆମ ଓଡ଼ିଶାର ଡେସ୍ ଅଞ୍ଚଳରେ ଅଳ୍ପ ବୃଷ୍ଟି ହୋଇଥାଏ ସମ୍ବଲପୁର ପୁରୀ ଖୋର୍ଦ୍ଧା କଳାହାଣ୍ଡି ତେବେ ସଠିକ ଉତ୍ତରଟି ହେଉଛି ଆଇଭି କଳାହାଣ୍ଡି ସମିଧର ଅର୍ଥ କ'ଣ ଅପସନ୍ ଗୁଡ଼ିକ ମଧ୍ୟ ରହିଛି ହୋମକାଠ ସମାଧି ସମସ୍ୟା ସନ୍ଧି ତେବେ ସଠିକ ଉତ୍ତରଟି ହେଉଛି ଆଇ ହୋମକାଠ ଏକ୍ସ ଗ୍ରୀସ୍ ଦେଶରେ ଅଲିଭ୍ ଡାଳକୁ ଡେସ୍ର ପ୍ରତୀକ ଭାବରେ ବିବେଚନା କରାଯାଏ ଅଶାନ୍ତି ଶାନ୍ତି ଧୈର୍ଯ୍ୟ ଦେବତା ତେବେ ସଠିକ ଉତ୍ତରଟି ହେଉଛି ଶାନ୍ତି ଡବଲ ଆଇ ୱାଇ ଶ୍ରୀକୃଷ୍ଣ ଡେସ୍ ନେଇନାହାନ୍ତି ବୋଲି ମାତା ଚିନ୍ତା କରୁଛନ୍ତି ଖାଦ୍ୟ ପାଣି ବସ୍ତ୍ର କଠାଉ ଛତା ତେବେ ସଠିକ ଉତ୍ତରଟି ହେଉଛି ଆଇ ଭି କଠାଉ ଛତା ନମ୍ବର ଥ୍ରୀ ସଂକ୍ଷେପର ଉତ୍ତର ଦିଅ ଗୋଟିଏ ବାକ୍ୟରେ ଅବା ଦୁଇଟି ବାକ୍ୟରେ ଯେକୌଣସି ଚାରିଟିର ଦୁଇ ମାର୍କ ଲେଖାଏ ଚାରିଟି କରିବାକୁ ପଡ଼ିବ ଆଇରେ ଆସିଛି ଆଲେକଜାଣ୍ଡର ପିଲାଦିନୁ ଭାରତ ବିଷୟରେ କ'ଣ ଶୁଣିଥିଲେ ସଠିକ ଉତ୍ତର ହେବ ଆଲେକଜାଣ୍ଡର ପିଲାଦିନୁ ଶୁଣିଥିଲେ ଭାରତ ଏକ ସ୍ୱର୍ଣ୍ଣପ୍ରସୁ ଦେଶ ଭାରତରେ ଅନେକ ସୁନା ରୂପା ମଣିମାଣିକ୍ୟ ରତ୍ନରେ ଭରପୁର ଅଛି ଡବଲ ଆଇ ଜାନକୀ ବାଈ ପୁଅର କିଭଳି ମୃତ୍ୟୁ ଘଟିଲା ଜାନକୀ ବାଈ ଭିକ୍ଷାବୃତ୍ତି କରୁଥିଲା ଏବଂ ସେ ଭିକ୍ଷାବୃତ୍ତି କରିବା ପାଇଁ ଯେତେବେଳେ ରାଜାଙ୍କର ସୁଲତାନଙ୍କର ରାଜପ୍ରସାଦ ପାଖ ଦେଇ ଯାଉଥିଲା ସେତେବେଳେ ହଠାତ୍ ଏକ ତୀର ଆସି ତାଙ୍କର ପୁଅ ତଣ୍ଟିରେ ଫୁଟି ଯାଇଥିଲା ତ୍ରିପୁଲ ଆଇ ବିଭିନ୍ନ ପର୍ବପର୍ବାଣୀ ପାଳନ ଦ୍ୱାରା ଆମର କି ଉପକାର ହୁଏ ବିଭିନ୍ନ ପର୍ବପର୍ବାଣୀ ପାଳନ ଦ୍ୱାରା ଆମର ଆତ୍ମା ଶୁଦ୍ଧ ହୁଏ ମନ ସ୍ଥିର ହୁଏ ଏବଂ ଆମ ନିଜ ପରସ୍ପର ମଧ୍ୟରେ ଭାତୃତ୍ୱ ଭାବ ଜାଗ୍ରତ ହୁଏ ଆଧ୍ୟାତ୍ମିକ ଭାବ ସୃଷ୍ଟି ହୁଏ ମଣିଷ ଖରାପ କାମ କରିବା ପାଇଁ ଖରାପ କାମରୁ ଦୂରେଇ ରହେ ଇତ୍ୟାଦି ଆଇଭି ଶ୍ରୀକୃଷ୍ଣଙ୍କୁ କଳାମାଣିକ କହିବାର ତାତ୍ପର୍ଯ୍ୟ କ'ଣ ଶ୍ରୀକୃଷ୍ଣ ଥିଲେ ରତ୍ନ ସଦୃଶ ମାଣିକ ଭଳି ରତ୍ନ ସଦୃଶ ମାଣିକର ରଙ୍ଗ ଥିଲା ଲାଲ ଶ୍ରୀକୃଷ୍ଣର ରଙ୍ଗ ଥିଲା କଳା ତେଣୁ ଶ୍ରୀକୃଷ୍ଣଙ୍କୁ ସେଥିପାଇଁ କଳା ମାଣିକ ବୋଲି କୁହାଯାଏ ଭି ଆଲେକଜାଣ୍ଡର କେଉଁ ଦେଶର ରାଜା ଥିଲେ ଓ ତାଙ୍କ ସେନାପତିଙ୍କ ନାମ କ'ଣ ଥିଲା ଆଲେକଜାଣ୍ଡର ଗ୍ରୀସ୍ର ରାଜା ଥିଲେ ଏବଂ ତାଙ୍କର ସେନାପତିଙ୍କ ନାମ ଥିଲା ସେଲୁକାସ ଭିଆଇ ମଣି ଓ ମୁକୁତା କେଉଁଠି ସାଇତା ହୋଇ ରହିଛି ଖଣି ଭିତରେ ଅଛି ମଣି ଆଉ ମୁକୁତା ରହିଛି ସାଗର ସମୁଦ୍ର ମଧ୍ୟରେ ଭି ଡବଲ ଆଇ ଅଯୋଧ୍ୟା ରାଜା କିଏ ଥିଲେ ତାଙ୍କର କେତୋଟି ପୁତ୍ର ଥିଲେ ଅଯୋଧ୍ୟା ରାଜା ଥିଲେ ଦଶରଥ ଓ ତାଙ୍କର ଚାରି ଗୋଟି ପୁତ୍ର ଥିଲେ ଏବେ ଆସିବା ଚାରି ନମ୍ବରକୁ ସଂକ୍ଷେପରେ ଉତ୍ତର ଦିଅ ଯେକୌଣସି ଚାରିଟିର ତିନି ମାର୍କ ଲେଖାଏ ତେଣୁ ଏଠି ଆପଣଙ୍କୁ ପାଞ୍ଚରୁ ଦଶ ଧାଡ଼ି ମଧ୍ୟରେ ଉତ୍ତର ଦେବାକୁ ପଡ଼ିବ ରାମଚନ୍ଦ୍ରକୁ ଦ୍ୱିତୀୟ ବିବାହ କରିବା ପାଇଁ କେଉଁମାନେ ଓ କାହିଁକି ପରାମର୍ଶ ଦେଲେ ଯେତେବେଳେ ରାମଚନ୍ଦ୍ର ରାବଣଙ୍କୁ ପରାଜୟ କରି ନିଜ ଅଯୋଧ୍ୟାକୁ ଫେରି ଆସିଲେ ସେତେବେଳେ କୌଣସି ଲୋକଙ୍କର ପ୍ରରୋଚନାରେ ପ୍ରଜାଙ୍କର ପ୍ରରୋଚନାରେ ସେ ନିଜର ପତ୍ନୀଙ୍କୁ ତ୍ୟାଗ କରିଥିଲେ ଏବଂ ପରେ ପରେ ସେ ଯେତେବେଳେ ରାଜସୂୟ ଯଜ୍ଞ କରିବା ପାଇଁ ସ୍ଥିର କଲେ ସେତେବେଳେ ପତ୍ନୀର ଆବଶ୍ୟକ ପଡ଼ିଲା ଏବଂ ଏହି ସମୟରେ ପାତ୍ର ମନ୍ତ୍ରୀମାନେ କୁଳଗୁରୁମାନେ ତାଙ୍କୁ ପରାମର୍ଶ ଦେଲେ ଦ୍ୱିତୀୟ ବିବାହ କରିବା ପାଇଁ ଡବଲ ଆଇ ଅଲମ୍ପିକ୍ କ୍ରୀଡ଼ା ପ୍ରତିଯୋଗିତାର ପ୍ରଧାନ ଉଦ୍ଦେଶ୍ୟ କ'ଣ ଅଲମ୍ପିକ୍ କ୍ରୀଡ଼ା ସାରା ବିଶ୍ୱକୁ ଗୋଟିଏ ସୂତ୍ରରେ ବାନ୍ଧେ ଏହାଦ୍ୱାରା ବିଶ୍ୱ ଭାତୃତ୍ୱ ଭାବ ବୃଦ୍ଧି ହୁଏ ହେଲେ ଅଲମ୍ପିକ୍ କ୍ରୀଡ଼ାରେ ଜିତିବା ପ୍ରଧାନ ଉଦ୍ଦେଶ୍ୟ ନୁହଁ ଖେଳରେ ଭାଗ ନେବା ହିଁ ପ୍ରଧାନ ଉଦ୍ଦେଶ୍ୟ ଯଦି ଅଲମ୍ପିକ୍ କ୍ରୀଡ଼ାରେ କେହି ଜଣେ ଭାଗ ନେଇପାରୁଛି ତାହେଲେ
ତାହା ହିଁ ତାର ଶ୍ରେଷ୍ଠତ୍ୱ ପ୍ରତିପାଦନ ବୋଲି ବୁଝିବାକୁ ହେବ। ତ୍ରିପୁଲାଇ, ବୃକ୍ଷଲତାକୁ ସବୁଜ ଶୂନ୍ୟ କହିବାର ତାତ୍ପର୍ଯ୍ୟ କ'ଣ? ଫଳ, ପୁଷ୍ପ, ଖାଦ୍ୟ, ବସ୍ତ୍ର, ବାସଗୃହ ଠାରୁ ଆରମ୍ଭ କରି ଯେତେକ ବା ଅନେକ କ୍ଷେତ୍ରରେ ଆମକୁ ସାହାଯ୍ୟ କରେ ବୃକ୍ଷ, ଅନେକ ଦିଗରେ ଅନେକ ପ୍ରକାରରେ ସାହାଯ୍ୟ କରୁଥିବାରୁ ଏହା ସହିତ ଆମକୁ ଜୀବନ ଧାରଣ କରିବା ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ଅମ୍ଳଜାନ ପ୍ରଦାନ କରୁଥିବାରୁ ବୃକ୍ଷଲତାକୁ ସ୍ୱର୍ଣ୍ଣ ଭଳି ମୂଲ୍ୟବାନ ବୋଲି କୁହାଯାଇଛି। ତେବେ ସ୍ୱର୍ଣ୍ଣ ରଙ୍ଗ ହଳଦିଆ ହୋଇଥିବାରୁ, ବୃକ୍ଷର ପତ୍ର ସବୁଜ ହୋଇଥିବାରୁ ଏହାକୁ ସବୁଜ ସ୍ୱର୍ଣ୍ଣ ବୋଲି କୁହାଯାଇଛି। ଆଇଭି, ବିବେକାନନ୍ଦ ଶ୍ରୋତାମାନଙ୍କୁ କିପରି ମନ୍ତ୍ରମୁଗ୍ଧ କଲେ? ବିବେକାନନ୍ଦ ଆମେରିକାର ଚିକାଗୋ ସହରରେ ବିଶ୍ୱ ଧର୍ମ ମହାସମ୍ମିଳନୀରେ ଯୋଗ ଦେଇଥିଲେ ଏବଂ ସେଠାରେ ଅଳ୍ପ ସମୟ ପାଇଁ ମଧ୍ୟ ପ୍ରଥମେ ସେ ହେ ମୋର ଆମେରିକାବାସୀ ଭାଇ ଓ ଭଉଣୀମାନେ ଆରମ୍ଭ କରିଥିବାରୁ ତାଳିରେ ସେ କନଫରେନ୍ସ ହଲ୍ କମ୍ପି ଉଠିଥିଲା, ସମସ୍ତେ ତାଙ୍କୁ ବାହା ବାହା କରିଥିଲେ, ଶ୍ରୋତାମାନେ ତାଙ୍କ ମନ୍ତ୍ରରେ ଶ୍ରୋତାମାନେ ତାଙ୍କର ଅଭିଭାଷଣରେ ମନ୍ତ୍ରମୁଗ୍ଧ ହୋଇଯାଇଥିଲେ। ବି, ବିଭିନ୍ନ ପର୍ବପର୍ବାଣି ପାଳନ ଆମର କି ଉପକାର ହୁଏ? ମୁଁ ପୂର୍ବ ପ୍ରଶ୍ନରେ କହିଲି ବିଭିନ୍ନ ପର୍ବପର୍ବାଣି ପାଳନ ଦ୍ୱାରା ଆମର ଆତ୍ମା ଶୁଦ୍ଧ ହୁଏ, ମନ ଶୁଦ୍ଧ ହୁଏ, ନିଷ୍ଠାର ସହିତ ଆମେ କିଛି କାର୍ଯ୍ୟ କରିବା ପାଇଁ ପ୍ରେରଣା ପାଆନ୍ତି ଏବଂ ଆମ ଭିତରେ ସଂସ୍କୃତି ପରମ୍ପରାକୁ ବଞ୍ଚାଇ ରଖିବାର ଏକ ଉନ୍ମାଦନା ସୃଷ୍ଟି ହୁଏ ଇତ୍ୟାଦି। ଭିଆଇ, ବୃକ୍ଷଲତା ନିକଟରେ ଆମେ ଋଣୀ ବୋଲି କହିବାର କାରଣ କ'ଣ? ଏହା ମଧ୍ୟ କହିସାରିଛି ସବୁଜ ସ୍ୱର୍ଣ୍ଣରେ, ବୃକ୍ଷଲତା ପାଖରୁ ଆମେ ଅନେକ ଜିନିଷ ପାଉଛନ୍ତି। ବୃକ୍ଷଲତା କେବେ ଦିନେ ମନା କରିନାହିଁ ବା ଆମକୁ ବାରଣ କରିନାହିଁ ଯେ କିଛି ଜିନିଷ ଦେବାର। ଅତିଥି ଯେତେବେଳେ ଯେମିତି ସୁଜନ ଘରକୁ ଯାଇକି ଫେରେ ନାହିଁ ଖାଲି ହାତରେ, ସେମିତି ବୃକ୍ଷ ନିକଟକୁ ଆମେ ଗଲେ କିଛି ନା କିଛି ନେଇକି ଆସନ୍ତି, ଫେରନ୍ତି ନାହିଁ। ସେ ଫଳ ହେଉ, ଫୁଲ ହେଉ, ପତ୍ର ହେଉ, ଚେର ହେଉ, କାଠ ହେଉ, ଗଛର ବା ବୃକ୍ଷର ପ୍ରତ୍ୟେକ ଜିନିଷ ମନୁଷ୍ୟର କାର୍ଯ୍ୟରେ ଆସିଥାଏ। ଶେଷରେ ଆମ ଜୀବନ ଧାରଣ ପାଇଁ ଯାହା ଅତୀବ ଗୁରୁତ୍ୱପୂର୍ଣ୍ଣ ଅମ୍ଳଜାନ, ତାହା ମଧ୍ୟ ବୃକ୍ଷ ଦେଇଥାଏ। ଏଇଥିପାଇଁ ଆମେ ବୃକ୍ଷଲତା ନିକଟରେ ଋଣୀ। ଭି ଡବଲ ଆଇ, ଆଣ୍ଡାମାନରେ କଏଦୀମାନଙ୍କୁ କିପରି ଦଣ୍ଡଭୋଗ କରିବାକୁ ପଡ଼ୁଥିଲା? ଆଣ୍ଡାମାନ ନାମ ଶୁଣିଲେ ସେତେବେଳେ ଲୁମ ଟାଙ୍କୁରି ଉଠୁଥିଲା ଏବଂ ଭୟରେ ଛାତି କମ୍ପି ଉଠୁଥିଲା। ତାର କାରଣ ଥିଲା ଆଣ୍ଡାମାନରେ କଏଦୀମାନଙ୍କୁ, ବନ୍ଦୀମାନଙ୍କୁ ଅକଥନୀୟ ଅତ୍ୟାଚାର କରାଯାଉଥିଲା। ସେମାନଙ୍କୁ ଦିନ ତମାମ ତେଲ ପେଡ଼ିବାକୁ ବା ଘଣା ପେଡ଼ିବାକୁ ଦିଆଯାଉଥିଲା। ଘଣା ପେଡ଼ିବା ସମୟରେ ପାଣି ପିଇବା ପାଇଁ ମାତ୍ର ତାଟିଏ ପାଣି ଦିଆଯାଉଥିଲା। ପାଣି ପିଇବା ପାଇଁ ଅଟକି ଗଲେ ଚାବୁକ ପ୍ରହାର ବସୁଥିଲା। ଶୋଷରେ ଆତୁର ହୋଇ ସେମାନେ ଚିତ୍କାର କରୁଥିଲେ, ତଥାପି ତାଙ୍କୁ ପିଟିଆ ଯାଉଥିଲା। ତେଲ ପିଡ଼ିବା 1500 ତେଲ ଯଦିରୁ ଗୋଟିଏ ଟୋପା କମ୍ ହେଲେ ମଧ୍ୟ ନିର୍ଘାତ ପ୍ରହାର ବାଜୁଥିଲା। ଏଇଭଳି ଭାବରେ ସେଠି ସେମାନଙ୍କୁ ଅତ୍ୟାଚାର କରାଯାଉଥିଲା। ଦଣ୍ଡଭୋଗ, ଅନେକ ଦଣ୍ଡଭାଗ କରାଯାଉଥିବାରୁ ଲୋକମାନେ ସେଠିକି ଯିବା ପାଇଁ ଭୟଭୀତ ହେଉଥିଲେ, ଡରୁଥିଲେ। ଏହା ଥିଲା ଏହାର ଉତ୍ତର। ପିଲାମାନେ ଆଶା କରୁ ସମସ୍ତେ ବୁଝିପାରିଥିବ, ଦେଖିପାରିବ ଯେ କାହାର କେତେ ମାର୍କ ରହିଲା ଏଇଠୁ ଜାଣିପାରିବ। ସମସ୍ତେ କମେଣ୍ଟ ବକ୍ସରେ ଉତ୍ତର ଦେବ କାହାର କେତେ ମାର୍କ ରହିଲା। ଯଦି ଆଉ ଆମର କ୍ଲାସ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛ, ଯେକୌଣସି କ୍ଲାସ୍ ଓଡ଼ିଆ ସାହିତ୍ୟ ଉପରେ, ତାହେଲେ ପ୍ଲେଲିଷ୍ଟକୁ ଯାଇକି ଦେଖିପାରିବ, ନହେଲେ ସର୍ଚ୍ଚରେ ମାରିବ କ୍ଲାସ୍ର ନାମ ଏବଂ ବାଇ ସଞ୍ଜୟ ସାର୍ ବା ବିଷୟର ନାମ ବାଇ ସଞ୍ଜୟ ସାର୍, ଯେମିତିକି ବନବାଣୀ ଟାଇପ୍ କରିବ ୟୁଟ୍ୟୁବ୍ରେ, ବନବାଣୀ ବାଇ ସଞ୍ଜୟ ସାର୍ ଓଡ଼ିଆ ମାରିଲେ ବାହାରି ଆସିବ। ଧନ୍ୟବାଦ ପିଲାମାନେ।